ଭାରି ଗରମ ଭାଇ ଚାଲ ଆଜି ଘରେ ଗାଧେଇବାନି ନଈକୁ ଯାଇ ଟିକେ ଥଣ୍ଡା ପାଣିରେ ଗାଧେଇ ଆସିବା କିଛି ଏମିତି କହି ବଡ଼ ଭାଇକୁ ଡାକି ନେଇଥିଲା ସାନ ଭାଇ ଘରେ କେତେ ମନା କଲେ ହେଲେ ସମସ୍ତଙ୍କ କଥାକୁ କାଟି ଜଲ୍ଦି ଗାଧେଇ ଫେରିଆସିବୁ କହି ଦୁଇ ଭାଇ ହାତ ଧରାଧରି ହେଇ ନଈ ଆଡ଼କୁ ଚାଲିଗଲେ ସବୁଦିନ ପରି ନଈ ତୁଠ ବି ବେଶ ଗହଳି ଥିଲା ତର ତର ହେଇ ସାନ ଭାଇ ପାଣିରେ ପଶିଗଲା ଆଉ ପଛେ ପଛେ ବଡ଼ ଭାଇ ଦୁହେଁ ଥଣ୍ଡା ପାଣିରେ ବେଶ ମଜା ନେଇ ଗାଧେଇଲେ ହେଲେ ହଠାତ୍ ଅନ୍ୟ ମନସ୍କତା ଯୋଗୁଁ ତୁଠ ପଥରର ଶିଉଳିରେ ଖସିଗଲା ସାନ ଭାଇ ଶେଖରର ପାଦ ପାଣି ଭିତରେ ଭାଇ ବୁଡ଼ି ଯାଉଥିବାର ଦେଖି ବଡ଼ ଭାଇ ବା ନିଜକୁ କେମିତି ଅଟକେଇ ପାରିଥାନ୍ତା ଭାଇକୁ ମରଣ ମୁହଁରୁ ଟାଣି ଆଣିବାକୁ ଯାଇ ବଡ଼ ଭାଇ ବି ସାନ ଭାଇ ପଛେ ପଛେ ଡେଇଁଲା ନଈର ଗଭୀର ଜଳକୁ ଆଉ ପାଣିର ସୁଅରେ ଆଗ ପଛ ହେଇ ଭାସିଗଲେ ଦୁହେଁ ସୂଚନା ଅନୁସାରେ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଫେରୋକ୍ରମ ନିକଟସ୍ଥ ଗେଟ୍ ପାଖରେ ନିଜସ୍ୱ ଘର କରି ରୁହନ୍ତି ସ୍ୱସ୍ତିକ ସ୍ୱାଇଁ ଆଜି ପ୍ରବଳ ଗରମ ଯୋଗୁଁ ତାଙ୍କର ଦୁଇ ପୁଅ ଶାଶ୍ୱତ ଓ ଶେଖର ଜୋକ ଗଡ଼ିଆ ନିକଟ ନଈକୁ ଗାଧୋଇବା ପାଇଁ ଯାଇଥିଲେ ହେଲେ ହଠାତ୍ ସାନ ଭାଇର ଗୋଡ଼ ଖସିଗଲା ଆଉ ଉଦ୍ଧାର ପାଇଁ ବଡ଼ ଭାଇ ଗଭୀର ପାଣିକୁ ଯିବାରୁ ସେଠାରେ ବୁଡ଼ି ଯାଇଥିଲା ତେବେ ଉଭୟ ଭାଇଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ ମାତ୍ର ବର୍ତ୍ତମାନ ସୁଦ୍ଧା ଦୁଇ ଭାଇଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି ତେବେ ସୂଚନା ମିଳିଛି ବଡ଼ ଭାଇ ଶାଶ୍ୱତ ମାତ୍ର 7 ମାସ ହେବ ବିବାହ କରିଛନ୍ତି ଘରେ ନବବିବାହିତା ସ୍ତ୍ରୀ ବି ଅଛନ୍ତି ନିଖୋଜ ଖବର ଶୁଣି ଦୁଇ ଭାଇଙ୍କ ପରିବାର ଲୋକେ ନଈ ପଠାରେ ପହଞ୍ଚି ପୁଅର ଉଦ୍ଧାର ପାଇଁ କାନ୍ଦି କାନ୍ଦି ନିବେଦନ କରୁଛନ୍ତି ଯାଜପୁର ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।